Hello my dear friends, welcome to Mamata's Magical Life. Friends, ଆମେ ବହୁତ ଦିନ ହେଲା ବହୁତ ଟପିକ୍ରେ କଥା ହେଲେଣି। ଆଜି ମନି ବିଷୟରେ ଟିକେ ଆଲୋଚନା କରିବା ଯେ ମନି କ'ଣ। ମନିର ଯେଉଁ ଅର୍ଥ ହେଲା ଅର୍ଥ, ଅର୍ଥ ଶକ୍ତି। ଯେମିତି ଭଗବାନଙ୍କର ଶକ୍ତି ଅଛି, ଆମେ ଜାଣୁଛେ ଶିବ ଶକ୍ତି, ଦୁର୍ଗା ଶକ୍ତି, ସେମିତି ଅର୍ଥ ହେଉଛି ଗୋଟେ ଶକ୍ତି। ଶକ୍ତିକୁ ଯେମିତି ଆମେ ଦେଖିବା ପାଇଁ, ପାଇବା ପାଇଁ ବହୁତ ପୂଜା କରୁଛେ, ବହୁତ ଧର୍ମ କାମ କରୁଛେ, ବହୁତ ନିଷ୍ଠାର ସହିତ ଆମେ କ'ଣ କରୁଛେ, ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ମା ଦୁର୍ଗାଙ୍କୁ ପୂଜା କରୁଛେ, ଭଗବାନ କୃଷ୍ଣଙ୍କୁ ପୂଜା କରୁଛେ, ଶିବଜୀଙ୍କୁ ପୂଜା କରୁଛେ। ସେତେବେଳେ ବହୁତ ନିଷ୍ଠା, ଅନ୍ତରର ଭକ୍ତି, ଆମର ବିଚାର, ଆମର ଭାବନା ବହୁତ ବଢ଼ିଆ ରହୁଛି, କାରଣ ଆମେ ତାଙ୍କୁ ବହୁତ ସୁନ୍ଦର ଭାବରେ ଆମ ହୃଦୟ ଭିତରେ, ଆମ ଚିନ୍ତାଧାରାରେ, ଆମ ସବକନସିୟସ୍ ମାଇଣ୍ଡରେ ତାଙ୍କୁ ଜଣେ ଶକ୍ତି, ଭଗବାନ ବୋଲି ଆମେ ଯେହେତୁ ଭାବି ସାରିଛେ, ଆମ ଭିତରୁ ସେଇଭଳି ପ୍ରକାଶ ମଧ୍ୟ ହେଉଛି। ଠିକ୍ ସେଇଭଳି ଅର୍ଥ ହେଉଛି ଗୋଟେ ଶକ୍ତି। ଅର୍ଥ ପ୍ରତି ଆମର ନିଷ୍ଠା ଭାବ ରହିବା ଦରକାର, ଆମର ଶୁଦ୍ଧ ଚିନ୍ତାଧାରା ରହିବା ଦରକାର, ଆମର ତାହା ପ୍ରତି ମଧ୍ୟ ଭକ୍ତି, ତା ପ୍ରତି ପ୍ରେମ, ଏସବୁ ରହିଲେ ଆମର ଅର୍ଥ ହେଉଛି ଦିନକୁ ଦିନ ବଢ଼ିବାକୁ ଲାଗିବ। ଆମେ ବେଳେବେଳେ ଦେଖିବା ଯେ ଅର୍ଥ ଯେଉଁ ଶକ୍ତି, ସେ ଶକ୍ତି କ'ଣ ହେଉଛି ନା ଆମ ପାଖକୁ ବହୁତ ମାତ୍ରାରେ ବେଳେବେଳେ ଆସେ, ବେଳେବେଳେ ଅଭାବ ବି ରହେ। ଆମେ ଯଦି କମ୍ପେୟାର କରିବା, ଆମ ପାଖ ପଡ଼ୋଶୀ ହଉ, କିଛି କମ୍ ପରିଶ୍ରମ କରୁଥିବେ, ତାଙ୍କ ପାଖକୁ ଅର୍ଥ ବହୁତ ମାତ୍ରାରେ ଆସୁଥିବ। ଆମେ ବହୁତ ପରିଶ୍ରମ କରୁଥିବା, କିନ୍ତୁ ଅର୍ଥ ଆମ ପାଖକୁ ସେ ମାତ୍ରା, ସେତିକି ପରିଶ୍ରମ ଅନୁସାରେ ଆସେ ନାହିଁ। ତାର କାରଣ ହେଉଛି ଆମ ମନୋଭାବର ବିଚାର ଶକ୍ତି, ଆମର ମନି ପ୍ରତି ଆକର୍ଷଣ, ମନି ପ୍ରତି ଭଲ ପାଇବା ଅନୁସାରେ ହିଁ ହେଇଥାଏ। ତେଣୁ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ମନି ପ୍ରତି ଆମର କିଭଳି ମନୋଭାବ, କିଭଳି ବିଚାର, କିଭଳି ଭଲ ପାଇବା ରହିଲେ ମନି ଆପେ ଆପେ ଆକର୍ଷିତ ହୋଇ ଆମ ପାଖକୁ ଆସିବ। ନମ୍ବର 1, ଆମେ ଡିସ୍କସନ୍ କରିବା ଯେ ମନିକୁ ଆମେ ସଦା ସର୍ବଦା ଗୋଟେ ସଚ୍ଚୋଟ ମନୋଭାବ ନେଇକି ତାକୁ ବ୍ୟବହାର କରିବା। ଏକ୍ଜାମ୍ପଲ୍, ଆମେ ମନେକର ଗୋଟେ ଦୋକାନକୁ ଯାଇଛେ, ସେ ଦୋକାନରେ ଆମେ କିଣାକିଣି କଲେ, ଭୁଲ ବଶତଃ ଦୋକାନୀ ଆମକୁ କିଛି ଅଧିକା ପଇସା ଦେଇଦେଇଛି। ଆମର ସେଠି ଗୋଟେ ସଚ୍ଚୋଟ ଭାବ ରହିବା ଦରକାର, ଆମେ ତାର ପଇସାକୁ ଫେରେଇ ଦେବା ଆବଶ୍ୟକ। ଆମେ ଯଦି ସେ କାମ ନ କରୁ, ଆମର ସେ ଶକ୍ତି ଆମକୁ ବି ଟେଷ୍ଟ କରେ। ସେଇଟା ହେଉଛି ବି ଗୋଟେ କଜ୍, କାରଣ ଆମ ଭିତରେ ନିଷ୍ଠାପର ଭାବ ଆଉ ଗୋଟେ ସଚ୍ଚୋଟତା ରହିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ହେଲା, ଆମେ ଯେତେବେଳେ କାହାଠୁ ପଇସା ମାନେ ଆଣୁଛେ, ସେତେବେଳେ ବହୁତ ଗ୍ରାଟିଚ୍ୟୁଡ଼ ସହିତ ପଇସା ଆଣିବା, କାରଣ ଯାହା ହଉ ସେ ବ୍ୟକ୍ତି ଆମକୁ ଏଇ ସମୟରେ ଅର୍ଥ ସାହାଯ୍ୟ କଲା ବୋଲି ଆମେ ବହୁତ କାମ କରିପାରିଲେ, ବହୁତ ସୁନ୍ଦର ଭାବରେ ସେ କାମ ହେଇପାରିଲା। ସେଥିପାଇଁ ଆମ ଭିତରେ ଗ୍ରାଟିଚ୍ୟୁଡ଼ ବି ରହିବା ଆବଶ୍ୟକ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆପଣ ଗ୍ରାଟିଚ୍ୟୁଡ଼ କରିବେ, ଧନ୍ୟବାଦ କରିବେ। ମନିକୁ ଆଣିଲେ ଅର୍ଥ ଶକ୍ତି ଗୋଟେ ଫିଲିଙ୍ଗସ୍ ଆସେ, ଗୋଟେ ଚେତନାର ଆସେ। ସେ ଶକ୍ତିକୁ ଆମେ ଯେତେବେଳେ ଗ୍ରାଟିଚ୍ୟୁଡ଼ କରିବ, ସେଇଟା ହେଉଛି ତାର ମୂଲ୍ୟ ବଢ଼ିଯାଏ। ଠିକ୍ ସେଇଭଳି ଆମେ ଯାହାକୁ ଗୋଟେ ଅର୍ଥ ଦେଉଛେ, ଯେତେବେଳେ ବି ଦେବା, ସେତେବେଳେ ଆମର ମନ ଭିତରେ ଏଇଭଳି ଭାବନା ରହିବା ଆବଶ୍ୟକ ଯେ ଆମେ ଏଇ ମନି ଆମ ପାଖରେ ଥିଲା, ତୁମେ ମୋର ବି ଉପକାର କରିଛ। ଆମେ ଯାହାକୁ ଦେଉଛୁ ବହୁତ ଖୁସିରେ ଦେବା, ଆଉ ଆମ ମନୋଭାବନା ରହିବା ଦରକାର ଯେ ସେହି ବ୍ୟକ୍ତିର ମଧ୍ୟ ସେଇଭଳି ଭାବରେ ଉନ୍ନତି ହଉ। ତେଣୁ ମନିକୁ ଏଇଭଳି ଭାବରେ ଆମେ ଦେବା ନେବାର କାରବାର କରିବା। ଥାର୍ଡ଼ ପଏଣ୍ଟ ଡିସ୍କସନ୍ କରିବା, ଆମେ ଯେକୌଣସି ମନ୍ଦିର ସାମ୍ନାରେ ଯେତେବେଳେ ଯାଉଛେ, ମନିକି ହେଉଛି ମାନେ ସାମ୍ନାକୁ ଯାଉଛେ, ସେଠି ମନ୍ଦିର ପାଖରେ କାହାକୁ ଅର୍ଥ ଦେଉଛେ, କୌଣସି ଭିକାରୀ ବସିଛନ୍ତି କି କେହି ଜଣେ ଗରିବ ବ୍ୟକ୍ତି ମାଗୁଛି, ସେଇ ସମୟରେ ଆମେ ଭାବିବାନି ଯେ ଆଜି ସଂକ୍ରାନ୍ତି, ଅମାବାସ୍ୟା, ଆକୁ ଆମେ ପଇସା ଦେଲେ ଆମର ପୁଣ୍ୟ ହେବ। ସେଇଭଳି ମନୋଭାବ ରଖି ଦେବା ଉଚିତ ନୁହେଁ। ମନୋଭାବ ଆମେ ଦେବା ରଖି ଯେ ଭଗବାନ ମୋତେ ସକ୍ଷମ କରିଛ, ମୁଁ କିଛି ଦେଉଛି, ଏ ବ୍ୟକ୍ତିର ଉପକାରରେ ଆସୁ। ଏଇଭଳି ବ୍ଲେସିଂ ଦେଇକି ଛାଡ଼ନ୍ତୁ। ବହୁତ ଦେଖନ୍ତୁ, ସେଇ ଏନର୍ଜି ହେଉଛି ବହୁତ ସୁନ୍ଦର ଭାବରେ ଆପଣଙ୍କ ପାଖରେ ରହିବାକୁ ଆକର୍ଷିତ ହେବ। କାରଣ ମନିକୁ ଯେତେବେଳେ ଆମେ ସମ୍ମାନ ଦେଉଛେ, ଯାହାକୁ ସମ୍ମାନ ଦେବା ସିଏ ଆପଣଙ୍କୁ ବହୁତ ଭଲ ପାଇବ। ସେମିତି ଅର୍ଥ ଶକ୍ତିକୁ ଆମେ ସମ୍ମାନ ଦେଲେ, ତା'ର ସଦୁପଯୋଗ କଲେ, ତା ପାଇଁ ସତ୍ ବିଚାର ରଖିଲେ, ସତ୍ ଭାବନା ରଖିଲେ, ନିଶ୍ଚିତ ଭାବରେ ଆମର ସେ ଶକ୍ତି ବଢ଼ିବ। ଆଉ ଫିଫ୍ଥ ପଏଣ୍ଟ ଆମେ ଆଲୋ ଡିସ୍କସନ୍ କରିବା ଯେ ମନି ଯେତେବେଳେ ଆମ ପାଖକୁ ଆସୁଛି, ସେ ଯଦି କେହି ଗୋଟିଏ ଲୋକ ଆମକୁ କୁଚାଲୁଚା କରିକି ଦେଇଦେଇଛି ନୋଟ୍ଟା, କିଛି ଭଙ୍ଗା ଭଙ୍ଗି କରିକି ଏମିତି ମୁଠେଇକି ଦେଇଦେଇଛି, ଆମେ ଯେହେତୁ ସେ ଶକ୍ତିର ବିଷୟରେ ଜାଣିଛେ, ସେ ମନିକୁ ଆମେ ଭଲ ଭାବରେ ସୁନ୍ଦରରେ ସଜାଡ଼ିବା, ସେ ନୋଟ୍କୁ ବହୁତ ସୁନ୍ଦରରେ ପ୍ୟାର ସେ ତାକୁ ରଖିବା। ଯେମିତି ଆମର ଅତିଥି ମେମ୍ବରକୁ ବହୁତ ଭଲ ପାଆନ୍ତି ଘରର, ତାକୁ ବହୁତ ସୁନ୍ଦରରେ ସାଇଜ୍ କରିକି ଆପଣ ରଖିବା। ଦେଖିବେ ନିଶ୍ଚିତ ଭାବରେ ମନି ପ୍ରତି ଆପଣଙ୍କର ଆନ୍ତରିକତା, ସ୍ନେହ, ପ୍ରେମ ବଢ଼ିବ ଆଉ ମନି ବି ଆପଣଙ୍କ ପାଖକୁ ଭରପୁର ହେଇକି ମଲ୍ଟିପ୍ଲାଏ ଆକାରରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ସିକ୍ସ ପଏଣ୍ଟ ଆମେ ଡିସ୍କସନ୍ କରିବା ଯେ ମନି ଯେତେବେଳେ ଆମକୁ ବହୁତ ଅଧିକା ପଇସା ପାଉଛେ, ଆମେ ଯେତିକି ଖୁସି ହେଉଛେ, ଧର ଆମେ 500 ଟଙ୍କିଆ ଗୋଟେ ବଣ୍ଡଲ ପାଇଲେ ଯେଉଁଭଳି ମନୋଭାବରେ ଖୁସି ହେଉଛେ, ଘରେ ମନେକର ଆମେ ଓଳଉଛେ 10 ଟଙ୍କିଆ କଏନ୍ଟେ ପାଇଲେ ବି ଆମର ସେଇଭଳି ମନୋଭାବ ବି ରହିବା ଦରକାର। ଆମର ମନି ପ୍ରତି ମାନେ ଉଚ୍ଚ ନୀଚ, ଛୋଟ ବଡ଼ ଏଇଭଳି ମନୋଭାବ ରହିବା ଆବଶ୍ୟକ ନାହିଁ। କାହିଁକି ନା ଅର୍ଥ ହେଉଛି ଗୋଟେ ଶକ୍ତି, ସେ ଗୋଟେ ଏନର୍ଜି। ତେଣୁ ଛୋଟ ବଡ଼ ପାର୍ଥକ୍ୟ ଆମେ ଦେଖିବା ନାହିଁ। ତେଣୁ ଏଭଳି ମନୋଭାବ ମଧ୍ୟ ଆପଣ ରଖିବା ଆବଶ୍ୟକ। ଆଉ ମନିକୁ ଯେତେବେଳେ ଆମେ ପାଉଛେ, ତାକୁ ଆମେ ବହୁତ ଭଲ ପାଇବା ଦେଖି ବହୁତ ସୁନ୍ଦର ଭାବରେ ଖୁସିରେ ଆପଣ ତାକୁ ବହୁତ ମାନେ ହାର୍ଟଲି ଆପଣଙ୍କର ହୃଦୟରେ ଲଗେଇକି ମଧ୍ୟ ତାକୁ ରଖନ୍ତୁ, ତାକୁ ବହୁତ ପ୍ୟାର ସେ ସାଇଜ୍ କରିକି ରଖନ୍ତୁ। ଆଉ ଦେଖିବେ ମନିକୁ ଦେଇକି ବି ଆପଣ ଯାହାକୁ ବି କିଣାକିଣି କରୁଛନ୍ତି, ଖୁସିରେ କିଣନ୍ତୁ, ଖୁସିରେ ଦିଅନ୍ତୁ, ଖୁସିରେ ଆଣନ୍ତୁ। ଇଏ ଗୋଟେ ପଏଣ୍ଟ ହେଲା। ଆଉ ମନି ପାଇଁ ଆପଣ ମିଛ କଥା କୁହନ୍ତୁନି। ମିଛ କଥା କ'ଣ ହେଲା? ଆମର ଗୋଟେ ଅଭ୍ୟାସ ହେଉଛି, ମନି ମନେକର ଆମ ଘରେ ଥିବ, ଆମକୁ କେହି ମାଗିଲେ ଆଉ ସେ ବହୁତ ଅସୁବିଧାରେ ପଡ଼ିଛି, ଆମ ସାହାଯ୍ୟ ଯଦି ଅଛି କିଛି କରିବା, ଆଉ ନହେଲେ ଆମେ ହେଉଛି ଆମ ପାଖରେ ନାହିଁ, ସବୁବେଳେ ଅଭାବ, କେଉଁଠୁ ଆଣିବି, ଏମିତି ବାରମ୍ବାର ମିଛ କୁହନ୍ତୁନି। ନାଇଁ, ମୋ ପାଖରେ ଅଛି କିନ୍ତୁ ମୁଁ ଦେବାକୁ ଚାହୁଁନି, ଆପଣ କୁହନ୍ତୁ। କିନ୍ତୁ ବାରମ୍ବାର ମିଛ କହିବା ଦ୍ୱାରା ମନିର ଉପରେ ବି ପ୍ରଭାବ ପଡ଼େ। ଆଉ ଗୋଟେ କଥା ହୁଏ, ଆମ ପାଖରେ ପଇସା ଥାଏ, କେହି ପଚାରୁ ନ ପଚାରୁ ଆମେ ବେଳେବେଳେ କହୁ, ନାଇଁ ଆମକୁ ତ ଅଣ୍ଟୁନି, ଯେତିକି ରୋଜଗାର ସେତିକି ନ ପାଉନି, ଆମକୁ ଭଗବାନ ହେଉଛି ଯାହା ଦେଇଛନ୍ତି କେଉଁ ବଳୁଛି ଯେ ଆମେ ସେଭିଂ କରିବୁ। ଏଇ ଯେଉଁ ସବୁବେଳେ ଥାଇକି ଆମେ ନାହିଁ ନାହିଁ କରିବା, ସେଇଟା ବି ଗୋଟେ ହେଉଛି ମନି ପ୍ରତି ଅପମାନିତ ବା ହେଉଛି ତାକୁ ଗୋଟେ ଅସମ୍ମାନ ଅଟେ। ତେଣୁ ମନିକୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତା ପ୍ରତି ମନୋଭାବ ମଧ୍ୟ ବହୁତ ଭଲ ରଖନ୍ତୁ। ଆଉ ଯଦି ଗୋଟେ ଛୋଟ କଥା ମୁଁ କହିବି, ଆମେ ବେଳେବେଳେ ଛୋଟ ଛୋଟ ଜିନିଷ କିଣୁଥିବା, ଗୋଟେ ମାନେ ଧର ବିଜନେସମ୍ୟାନ୍ କି କିଏ ପାଖକୁ ଯାଇଥିବା କି ଛୋଟ ବୁଲା ବିକାଳି ଆସୁଛନ୍ତି, ଆମେ ତାକୁ ଧିକଚିକ ହେଇକି ସେଥିରେ ରେଟ୍ କାଟୁ, ବହୁତ ରେଟ୍ କାଟୁ, ନହେଲେ ଇଏ କରୁ। ସିଏ ବାରମ୍ବାର ବହୁତ ଜିନିଷ ଦେଖେଇ ସାରିଥିବ, ଗୋଟେ କିଣୁନା ବି। ଏତେ କାଟିବା ଦ୍ୱାରା କ'ଣ ହୁଏ ନା ମନି ପ୍ରତି ଗୋଟେ ଅସମ୍ମାନ ହୁଏ ଆଉ ଆମକୁ ବି ମନି ସେଥିପାଇଁ ଆମ ପାଖକୁ ରହିବାକୁ ଇଚ୍ଛା କରିବନି। ସେଥିପାଇଁ ଆପଣ ସାଧାରଣ ଚୁଡ଼ି କିଣୁଛନ୍ତି, ଟିକିଲି କିଣୁଛନ୍ତି, 50 ପଇସା ଟଙ୍କାଟେ ଅବଭିୟସଲି ସେ ଲୋକ ନେବ, କାରଣ ସେ ବିଜନେସ୍ କରୁଛି। ଆପଣ ଖୁସିରେ ତାକୁ ଦିଅନ୍ତୁ, ଆଣନ୍ତୁ। ଦେଖିବେ ଆପଣ ଯେଉଁ ବିଜନେସ୍ କରିବେ, ଆପଣଙ୍କୁ ଲୋକ ବି କାଟିବେନି, ଆପଣଙ୍କୁ ଖୁସି ଖୁସିରେ ଆପଣଙ୍କ କଥାରେ ଦେବେ। ତେଣୁ ମାଇ ଡିୟର୍ ଫ୍ରେଣ୍ଡସ୍, ଆଜି ମନି ବିଷୟରେ ମୁଁ ଯେତିକି କହିଲି, ଆମର କେମିତି ବିଚାର, କେମିତି ମନୋଭାବ ରହିଲେ ମନି ଅଟୋମେଟିକ୍ ଆମ ପାଖକୁ ଆକର୍ଷିତ ହେବ। ତେଣୁ ଆପଣମାନେ ସେଇଭଳି ଭାବରେ ନିଜର ଘରର ଅତିଥି ଭଳି ଭାବିକି ମନିକୁ ବହୁତ ଭଲ ପାଇବା ଦିଅନ୍ତୁ, ମନିକୁ ବହୁତ ସ୍ନେହ କରନ୍ତୁ, ମନି ପ୍ରତି ଆପଣଙ୍କର ବିଚାର ବହୁତ ବଢ଼ିଆ ରହୁ। ତେବେ ଦେଖିବେ ଆପଣଙ୍କର ମନି ସହିତ ଗୋଟେ କ୍ଲୋଜ୍ ଫ୍ରେଣ୍ଡସିପ୍ ରିଲେସନ୍ ରହିଯିବ ଆଉ ଆପଣ ଆଗକୁ ଆଗକୁ ମନିର ହିଁ ପୁରା ହେଉଛି ବର୍ଷା ଆପଣଙ୍କ ଘରକୁ ହିଁ ହେବ। ଆପଣ ତାକୁ ବହୁତ ସୁନ୍ଦରରେ ସଜେଇକି ରଖିବେ ଆଉ ଖୁସିରେ ଜୀବନଯାପନ କରିବେ। ଆଜି ପାଇଁ ଏତିକି। Thank you, have a nice day.